ବିଜେଡିକୁ ଘାରିଲାଣି ବିଦ୍ରୋହୀ ଚିନ୍ତା। ସୁପ୍ରିମୋଙ୍କ ପାଇଁ ବଡ଼ ମୁଣ୍ଡ ବ୍ୟଥା। ଟିକେଟ୍ ପାଇଁ ସଭିଏଁ ଆଶାୟୀ, ନହେଲେ ବିଦ୍ରୋହୀ କ୍ୟାମ୍ପରେ ବସିବେ ଯାଇ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଶୁଭିଲାଣି ବିଦ୍ରୋହର ସ୍ୱର। ନବୀନ ପଟ୍ଟନାୟକ କାହାକୁ କରିବେ ଆପଣାର ଆଉ କାହାକୁ ପର? ବିଜେଡି ରାଜନୀତିରେ ଆଗାମୀ ନିର୍ବାଚନରେ ଟିକେଟ୍ ବଣ୍ଟାକୁ ନେଇ ସୃଷ୍ଟି ହୋଇପାରେ ବିଦ୍ରୋହ। ଦଳ ଲାଗି ସମସ୍ୟା ସୃଷ୍ଟି କରିପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ତେଜିପାରେ ବିଦ୍ରୋହର ସ୍ୱର। ଏନେଇ ଚିନ୍ତାରେ ଅଛନ୍ତି ବିଜେଡିର ଥିଙ୍କ ଟ୍ୟାଙ୍କ। ସେପଟେ ବିଜେଡିର ବିଦ୍ରୋହୀଙ୍କୁ ନେଇ ଫାଇଦା ଉଠାଇବାକୁ ଆଶା ରଖିଛି ବିଦ୍ରୋହୀ ଶିବିର। 2024 ସାଧାରଣ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ପୁନର୍ବାର ସରକାରକୁ ଫେରିବା ଲାଗି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଶାସକ ଦଳ ବିଜେଡି। କ୍ଷମତାକୁ ପୁଣି ଥରେ ଫେରିବା ଲାଗି ଅନେକ ଲୋଭନୀୟ ଘୋଷଣା କରିବା ନେଇ ମଧ୍ୟ ଚାଲିଛି ପ୍ରାକ୍ ପ୍ରସ୍ତୁତି। ଲଗାତାର ଷଷ୍ଠ ଥର ଲାଗି ବିଜୟ ହୋଇ ବିରଳ ରେକର୍ଡ କରିବା ଲକ୍ଷ୍ୟରେ ଅଛନ୍ତି ନବୀନ ବ୍ରିଗେଡ୍। ବିଭିନ୍ନ ସ୍ଥାନରେ ଦଳ ନୂଆ ଚେହେରା ଦେବାକୁ ଅଙ୍କ କଷିବା ଆରମ୍ଭ କରିଛି, କିନ୍ତୁ ଦଳରେ ବିଦ୍ରୋହ ଓ ବିଦ୍ରୋହୀ ପ୍ରାର୍ଥୀ ବିଜେଡି ଲାଗି ଚିନ୍ତା ବଢ଼ାଇଛନ୍ତି। ଯଦି ଦଳରେ ବିଦ୍ରୋହ ହୁଏ କିମ୍ବା ବିଦ୍ରୋହୀ ପ୍ରାର୍ଥୀ ନିର୍ବାଚନରେ ଓହ୍ଲାନ୍ତି, ତେବେ ଫାଇଦାରେ ରହିପାରନ୍ତି ବିରୋଧୀ ଦଳ। ଏହି ଫାଇଦାକୁ ନିଜ ଆଡ଼କୁ ମୋଡ଼ିବା ଲାଗି ନଜର ପକାଇଛନ୍ତି ବିରୋଧୀ। ବଦଳୁଥିବା ରାଜନୈତିକ ସମୀକରଣ ଭିତରେ ଅନୁଷ୍ଠିତ ହେବ 2024 ସାଧାରଣ ନିର୍ବାଚନ। ଅନେକଙ୍କ ଟିକେଟ୍ କଟିବ, ଆଉ କିଛି ନୂଆ ଚେହେରାଙ୍କୁ ଦଳ ସୁଯୋଗ ଦେବ। ଏଥିପାଇଁ ସର୍ଭେ ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଫଳରେ ଟିକେଟ୍କୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ନେତା। ଦଳୀୟ ନେତାଙ୍କ ମଧ୍ୟରେ ଛକାପଞ୍ଝା ମଧ୍ୟ ଆରମ୍ଭ ହୋଇସାରିଛି। ଉଦାହରଣ ସ୍ୱରୂପ ଖୋର୍ଦ୍ଧା ଜିଲ୍ଲା କଥା ନିଆଯାଇପାରେ। ବିଶୃଙ୍ଖଳା ଆଚରଣ ଯୋଗୁଁ ଦଳରୁ ବିଦା ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ରଘୁ ସାହୁଙ୍କ ମଧ୍ୟରେ ବାକ୍ଯୁଦ୍ଧ ବ୍ୟକ୍ତିଗତ ସ୍ତରକୁ ଆସିଗଲାଣି। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ନେତା ଓ ବିଧାୟକଙ୍କ ମଧ୍ୟରେ ଜୋରଦାର ଟକ୍କର ଲାଗିଛି। ଉପକୂଳ ଓଡ଼ିଶାର ଆଉ ଏକ ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ହେଉଛି ପାରାଦୀପ। ପାରାଦୀପ ଉପରେ ଆଖି ପକାଇଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଦୀର୍ଘ ଚାରି ଦଶନ୍ଧି ଧରି ଦାମ ରାଉତଙ୍କ ପାରିବାରିକ ଗଡ଼ରେ ପରିଣତ ହୋଇଥିବା ପାରାଦୀପ ଏବେ ଉଷ୍ମ ହୋଇଛି। ପାରାଦୀପରେ ଦେବାଶିଷଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଦେବାଶିଷ ଓ ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତେଜିଛି। ସେହିପରି ଦଳରେ କଣଠେସା ହୋଇଥିବା ବ୍ରହ୍ମଗିରିରୁ ପ୍ରତିନିଧିତ୍ୱ କରୁଥିବା ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଓ ଦଳର ନେତୃତ୍ୱ ମଧ୍ୟରେ ଥିବା ଫାଟ ବାବଦରେ କାହାକୁ ଅଛପା ନାହିଁ। ସବୁ ଜିଲ୍ଲା ସଂଗଠନ ଏମିତି ଆଁ ହୋଇଛି ଯେ ଦଳୀୟ ନେତାଙ୍କୁ ଦେଖିଲେ ନେତାଙ୍କ ନାହିଁ ଡେଉଁଛି, କେହି କାହାକୁ ବରଦାସ୍ତ କରିବା ଅବସ୍ଥାରେ ଆଉ ନାହାନ୍ତି। ପଶ୍ଚିମ ଓଡ଼ିଶାରେ ଅବସ୍ଥା ସାଂଘାତି। ମନ୍ତ୍ରୀ ରୀତା ସାହୁଙ୍କ ପୁଅକୁ ବିଧାୟକ ସୁଶାନ୍ତ ସିଂଙ୍କ ସମର୍ଥକଙ୍କ ଆକ୍ରମଣ ଘଟଣା ସର୍ବସାଧାରଣରେ ଅଛି। ଅନ୍ୟପଟେ ଦଳରେ ପ୍ରଶାସନିକ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଭିତରେ ସବୁ ଠିକ୍ଠାକ୍ ନଥିବା ଚର୍ଚ୍ଚା ହେଉଛି। ସିଧାସଳଖ ମୁହଁ ଖୋଲୁନଥିଲେ ବି ତେର୍ଛା ସମାଲୋଚନା କରିବାକୁ କେହି ପଛାଉ ନାହାନ୍ତି। ଏ କ୍ଷେତ୍ରରେ ସବୁଠୁ ଆଗରେ ରହିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରସନ୍ନ ପାଟ୍ଟଶାଣୀ। ଅନ୍ୟ କିଛି ନେତା ବିକଳ୍ପ ରାସ୍ତାରେ ଅଛନ୍ତି। ଟିକେଟ୍ କାଟିବା ଆଶଙ୍କାରେ ଥିବା ନେତା ବିରୋଧୀ ବିଜେପି ପାଖରେ ବୁଡ଼ ପକାଇବାକୁ କିମ୍ବା ହାତ ଧରିବାକୁ ଚିନ୍ତା କଲେଣି। ଯେଉଁମାନଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ସେମାନେ ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି ଚର୍ଚ୍ଚା ହେଉଛି, ଆଉ ଏହି ଚର୍ଚ୍ଚା ଏବେ ବିଜେଡିର ହାର୍ଟ ବିଟ୍ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।